ଖବରକୁ ପାରାଦୀପ ତଳ ବିଶୋଧନାଗାର ଆଗରେ ଠିକା ଶ୍ରମିକଙ୍କ ବିକ୍ଷୋଭ ବିଶୋଧନାଗାର ଭବନ ଆଗରେ ଠିକା ଶ୍ରମିକଙ୍କ ପ୍ରତିବାଦ ଦେଖିବାକୁ ମିଳିଛି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଗଠନ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଶ୍ରମିକ କଳା ବ୍ୟାଜ୍ ପିନ୍ଧି ଓ କଳା ପତାକା ପ୍ରଦର୍ଶନ କରି ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଠିକା ଶ୍ରମିକଙ୍କୁ ନିୟମିତ ବେତନ ଇପିଏଫ୍ଓ ଏବଂ ଇଏସ୍ଆଇ ଜମା କରିବା ଗେଟ୍ ପାସ୍ ରିନ୍ୟୁ କରିବା ବିନା କାରଣରେ ଓଡ଼ିଆ ଶ୍ରମିକଙ୍କୁ ଛଟେଇ ନ କରିବା ଅଣଓଡ଼ିଆ ନିଯୁକ୍ତି ବନ୍ଦ କରିବା ଶ୍ରମିକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ଏମିତି ଅନେକ ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାରାଦୀପ ପ୍ରତିନିଧି ଆମ ସହିତ ରହିଛନ୍ତି ଜ୍ଞାନେନ୍ଦ୍ର ମହାନ୍ତି। ଜ୍ଞାନେନ୍ଦ୍ର, କ'ଣ ଆସୁଛି ଶ୍ରମିକମାନଙ୍କ ପ୍ରତିକ୍ରିୟା ଏବଂ ଜିଲ୍ଲା ପ୍ରଶାସନ ବା କର୍ତ୍ତୃପକ୍ଷ ଏହି ଘଟଣାକୁ କେଉଁ ଦୃଷ୍ଟିରେ ନେଉଛନ୍ତି? ଦେଖନ୍ତୁ ବିକ୍ରମ, ଏଇ ଯୋଉ ଆନ୍ଦୋଳନଟି ଏବେକାର ନୁହେଁ, କାରଣ ପୂର୍ବରୁ ସେମାନେ ତାଙ୍କର ଯୋଉ ଦାବି ଅଛି ସେ ଆଇସଲ କର୍ତ୍ତୃପକ୍ଷଙ୍କୁ ଚିଠି ଆକାରରେ ବହୁତ ଥର ଜଣାଇଛନ୍ତି। କାରଣ ଏଠିକାର ଯୋଉ ଶ୍ରମିକମାନେ ଅଛନ୍ତି ସେମାନେ ସେମାନଙ୍କର ହକ୍ ଠିକ ଭାବରେ ପାଉନାହାନ୍ତି, ଯୋଉଟାକି ଆଇସଲ ତାଙ୍କୁ ବାରମ୍ବାର ଅଣଦେଖା କରୁଛି। ଗୋଟେ କଥା ହେଉଛି, ଯେହେତୁ ଏଠି ସ୍ଥାନୀୟ ବେକାର ଯୁବକମାନେ ଥାଇକିରି ମଧ୍ୟ ବାହାରୁ ଅଣ ଓଡ଼ିଆ ଆସିକିରି ଏଠି ଚାକିରି କରୁଛନ୍ତି, ତେଣୁକରି ଏ ଶ୍ରମିକମାନଙ୍କୁ ଅଣଦେଖା କରାଯାଉଛି। କଥା ହେଲା ଏକ ଦୁଇରେ ଏମାନେ ଯୋଉ ପରିଶ୍ରମ କରୁଛନ୍ତି ତାଙ୍କର ଠିକ ଭାବରେ ବେତନ ପାଉନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ସେଠି ଚିକିତ୍ସା ଯୋଉ ପାଇବା କଥା ସେମାନେ ଯୋଉ ତାଙ୍କର ଯୋଉ ଚିକିତ୍ସା ନିମନ୍ତେ ବି ଯୋଉ ଆଇସିୟୁ ତାଙ୍କୁ ଯୋଗାଇ ଦେବା କଥା ତାକୁ ବି ଯୋଗାଇ ଦିଆଯାଉନି, ତେଣୁକରି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ସେ ବାଧ୍ୟ ହେଇକିରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯଦି ଆଗକୁ ତାଙ୍କର ଏଇ ଦାବି ପୂରଣ ନ ହୁଏ ତାହେଲେ ତୀବ୍ର ରୂପ ନବ ଏଇ ଆନ୍ଦୋଳନ। ଦାବି ଯଦି ପୂରଣ ନ ହୁଏ ଯୋଉ ଦାବି ଗୁଡିକ ଉପସ୍ଥାପନ କରିଛନ୍ତି ଆଇଏସ୍ଏଲ୍ କର୍ତ୍ତୃପକ୍ଷଙ୍କ ନିକଟରେ, ଯୋଉଥିପାଇଁ ଏଭଳି ଆଜି ରାଲି ଆନ୍ଦୋଳନ ଦେଖିବାକୁ ମିଳିଛି, ତାହେଲେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଜୋରଦାର ଆନ୍ଦୋଳନ କରାଯିବ, ଯାହା ଏଇ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଖବର ଉପରେ ନଜର ରଖିଥାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଜ୍ଞାନେନ୍ଦ୍ର।